କାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଗୋପୀନାଥ ମହାନ୍ତିଙ୍କ ଉପରେ କିଛି ଆଲୋଚନା କରିଛି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଉପନ୍ୟାସିକ ଥିଲେ ତାଙ୍କର ରଚନାଗୁଡ଼ିକ ଆଦିବାସୀ ଜୀବନଚର୍ଯ୍ୟା ଓ ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ସେ କଟକର ନାଗବଳି ଠାରେ ଜନ୍ମଗ୍ରହଣ କରିଥିଲେ କାହ୍ନୁଚରଣ ମହାନ୍ତି ଓ ଗୁରୁପ୍ରସାଦ ମହାନ୍ତି ତାଙ୍କର ସମ୍ପର୍କୀୟ ଅଟନ୍ତି ତାଙ୍କର ଉପନ୍ୟାସ ମଧ୍ୟରୁ ପରଜା ଦାନାପାଣି ଲୟବିଲୟ ଓ ଦାଦୀ ବୁଢ଼ା ଇଂରାଜୀରେ ଅନୁବାଦ କରାଯାଇଛି ସେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ଉଣେଇଶହ ଏକାଅଶୀ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଉଣେଇଶହ ତେସ୍ତୋରି ମସିହାରେ ମାଟିମୋଟାଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଉଣେଇଶହ ପଞ୍ଚାବନ ମସିହାରେ ଅମୃତର ସନ୍ତାନ ପାଇଁ ସୋଭିଏତ୍ ଲାଲ୍ ନେହେରୁ ପୁରସ୍କାର ପାଇଥିଲେ ଉଣେଇଶହ ସତୁରି ମସିହାରେ ଓଡ଼ିଆରେ ସୃଜନାତ୍ମକ ଲେଖା ପାଇଁ ୟୁଜିସି ତରଫରୁ ଉଣେଇଶହ ଅଣାଅଶୀ ମସିହାରେ ଫେଲୋସିପ୍ ପାଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଡିଗ୍ରୀ ଉଣେଇଶହ ଛଅସ୍ତରି ମସିହାରେ ପାଇଥିଲେ ତାଙ୍କର ଉପନ୍ୟାସ ତାଙ୍କ ଦ୍ୱାରା ରଚିତ ପଚିଶଟି ଉପନ୍ୟାସ ଅଛି ମନ ଗହିର ଚାଷ ପ୍ରଥମ ପ୍ରକାଶିତ ଉପନ୍ୟାସ ତାଙ୍କର ଏହା ପ୍ରତୀକାତ୍ମକ ଭିତ୍ତିକ ଉପନ୍ୟାସ ଅଟେ ଦାଦୀ ବୁଢ଼ା ଉଣେଇଶହ ଚଉରାଳିଶ ମସିହାରେ ପ୍ରକାଶିତ ଏଥିରେ ପରଜ ସମ୍ପ୍ରଦାୟ କଥା କୁହାଯାଇଛି ଶୁକ୍ରୁଯାନି ମାଣ୍ଡିଆ ଯାନି ଚକ୍ରାଜାନି ଏହି ଉପନ୍ୟାସର ମୁଖ୍ୟ ଚରିତ୍ର ପରଜା ଉଣେଇଶହ ପଇଁଚାଳିଶ ମସିହା ଅମୃତର ସନ୍ତାନ ଉଣେଇଶହ ସତଚାଳିଶ ମସିହା କନ୍ଧମାନଙ୍କର ଜୀବନଶୈଳୀକୁ ନେଇ ଏହା ରଚିତ ହରିଜନ ଉଣେଇଶହ ଅଠଚାଳିଶ ମସିହା ମେହେନ୍ଦରମାନଙ୍କ ଜୀବନ ପ୍ରଣାଳୀ ଓ ସେମାନଙ୍କର ଦୁଃଖ ଜୀବନ କାହାଣୀ ଏଥିରେ ବର୍ଣ୍ଣିତ ଶରତ ବାବୁଙ୍କ ଗଳି ଉଣେଇଶହ ପଚାଶ ମସିହା ରାହୁ ଛାୟା ଉଣେଇଶହ ବାଉନ ମସିହା ଦୁଇପତ୍ର ଉଣେଇଶହ ଚଉବନ ମସିହା ସପନ ମାଟି ଉଣେଇଶହ ଚଉବନ ମସିହା ଦାନାପାଣି ଉଣେଇଶହ ପଞ୍ଚାବନ ମସିହା ଦାନା ପାଣିରେ ବଳିଦତ୍ତ ଏକ ମୁଖ୍ୟ ଚରିତ୍ର ଅଟେ ଶିବ ଭାଇ ଉଣେଇଶହ ପଞ୍ଚାବନ ମସିହା ଅପହଞ୍ଚ ଉଣେଇଶହ ଏକଷଠି ମସିହା ଲୟବିଲୟ ଉଣେଇଶହ ଏକଷଠି ମସିହା ତନ୍ତ୍ରିକାର ଉଣେଇଶହ ତେଷଠି ମସିହା ମାଟିମୋଟାଳ ଉଣେଇଶହ ଚଉଷଠି ମସିହା ଗଦ୍ୟ ମହାକାବ୍ୟ ବୋଲି ମଧ୍ୟ ମାଟିମୋଟାଳକୁ କୁହାଯାଏ ରବି ଓ ଛବି ଏହାର ମୁଖ୍ୟ ଚରିତ୍ର ପାହାନ୍ତା ଉଣେଇଶହ ସତୁରି ମସିହା ନବରବି ପତ୍ରିକାରେ ଏହା ପ୍ରକାଶ ପାଉଥିଲା ବଙ୍ଗଳାଦେଶ ଉପରେ ପାକିସ୍ତାନ ସୈନ୍ୟମାନଙ୍କ ଆକ୍ରମଣ ଓ ଗଣହତ୍ୟାର କୁଶିତ କଥା ଏଥିରେ ବର୍ଣ୍ଣିତ ହୋଇଛି ଆକାଶ ସୁନ୍ଦରୀ ଉଣେଇଶହ ବାସ୍ତରି ମସିହା ନବରବି ପତ୍ରିକାରେ ଏହା ପ୍ରକାଶ ପାଉଥିଲା ଅନଳ ନଳ ଉଣେଇଶହ ତେସ୍ତୋରି ମସିହା ମନର ନିଆଁ ଉଣେଇଶହ ଅଣାଅଶୀ ମସିହା ଦିଗ ଦି ହୁଡ଼ି ଉଣେଇଶହ ଅଣାଅଶୀ ମସିହା ବୁନ୍ଦାଏ ପାଣି ଉଣେଇଶହ ଅଠାଅଶୀ ମସିହା କିଛି କହିବାକୁ ଚାହେଁ ଉଣେଇଶହ ଅଣାନବେ ମସିହା ଯାନ ଜାନକାମା ଉଣେଇଶହ ଅଣାନବେ ମସିହା ମେରିଆ ଉଣେଇଶହ ଅଣାନବେ ମସିହା ଭଲ ପାଇବାର ଶେଷ କଥା ଏହା ନବରବି ପତ୍ରିକାରେ ପ୍ରକାଶିତ